ଫେରିବା ପୁଣି ବିବାଦ ଘେରରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପତ୍ତିଜନକ ଟିପ୍ପଣୀ ଦେଇ ଅଡୁଆରେ ଫସିଛନ୍ତି ଅଧୀର ରଞ୍ଜନ ଦେଶର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ କରି ସେ ଝଡ଼ ସୃଷ୍ଟି କରିଛନ୍ତି ଏନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧି ଉତ୍ତର ରଖିଛନ୍ତି ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗିବେ କି ବୋଲି ଗଣମାଧ୍ୟମ ପ୍ରତିନିଧି ସୋନିଆ ଗାନ୍ଧିଙ୍କୁ ପ୍ରଶ୍ନ କରିଥିଲେ ଉତ୍ତରରେ ସୋନିଆ ଗାନ୍ଧି କହିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ଏ ବିଷୟରେ କ୍ଷମା ମାଗି ସାରିଛନ୍ତି ଅଧୀର ରଞ୍ଜନଙ୍କ ମନ୍ତବ୍ୟକୁ ନେଇ ଶାସକ ବିଜେପି ଉଭୟ ସଦନରେ ଜୋରଦାର ପ୍ରତିରୋଧ କରିଥିଲା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଲୋକସଭାରେ କହିଛନ୍ତି ଯେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅପମାନଜନକ ଟିପ୍ପଣୀ ପାଇଁ ସୋନିଆ ଗାନ୍ଧିଙ୍କୁ ଦେଶ ଏବଂ ଆଦିବାସୀମାନଙ୍କୁ କ୍ଷମା ମାଗିବା ଉଚିତ ଏନେଇ ଉଭୟ ସଦନରେ ଶାସକ ଦଳ ପକ୍ଷରୁ ହଙ୍ଗାମା ଏବଂ ନାରାବାଜି କରାଯାଇଥିଲା ଫଳରେ ଲୋକସଭାକୁ ସ୍ଥଗିତ ରଖାଯାଇଛି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏଭଳି ମନ୍ତବ୍ୟ କଂଗ୍ରେସ ପକ୍ଷରୁ ଜାଣିଶୁଣି ଦିଆଯାଇଛି ଦେଶରେ ଜଣେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ସମଗ୍ର ଦେଶ ଉତ୍ସବ ପାଳୁଛି ହେଲେ ଅଧୀର ରଞ୍ଜନଙ୍କ ବୟାନ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି ଆଜି ସକାଳେ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗି କହିଛନ୍ତି ଯେ ତାଙ୍କ ଜିଭରୁ ଏଭଳି ଟିପ୍ପଣୀ ଭୁଲ ବଶତଃ ସ୍ଲିପ୍ କରିଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଦେଇଥିବା ବୟାନକୁ ନେଇ ଜୋର ଧରିଛି ରାଜନୀତି ଏନେଇ ସଂସଦ ଭବନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଅଧୀର ରଞ୍ଜନ ଘଟଣାକୁ ନେଇ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଧୀର ରଞ୍ଜନଙ୍କ ବୟାନକୁ ବିରୋଧ କରିଛି କଂଗ୍ରେସ ହେଉଛି ଆଦିବାସୀ ବିରୋଧୀ ଦଳିତ ବିରୋଧୀ ଏବଂ ମହିଳା ବିରୋଧୀ ବୋଲି କହିଛନ୍ତି ସ୍ମୃତି ଇରାନୀ ये दुनिया और देश जानती है कि कांग्रेस पार्टी आदिवासी विरोधी है ये देश जानता है कि कांग्रेस पार्टी गरीब विरोधी है ये देश जानता है कि कांग्रेस पार्टी महिला विरोधी है लेकिन कांग्रेस का इस हद तक गिर जाना कि देश के सर्वोच्च संवैधानिक पद पर आसीन एक आदिवासी महिला गरीब परिवार की महिला का इस प्रकार से अनादर करना उनकी गरिमा पर प्रहार करना कांग्रेस ने सोनिया जी की अध्यक्षता में ये संस्कार विहीन मूल्य विहीन और संविधान को चोट पहुंचाने वाला काम किया है सॉरी इट वॉज अ सेक्सिस्ट इंसल्ट वेरी क्लियरली द लीडर ऑफ द ऑपोजिशन लोकसभा एम्ड एट इंसल्टिंग द न्यूली इलेक्टेड प्रेसिडेंट हू इज अ सेल्फ मेड वुमन कम्स फ्रॉम अ ट्राइबल बैकग्राउंड ऑल इंडिया is revelling and happily supporting her election and we are proud that a tribal lady is now India's president. Nowhere is the word Rashtrapati in Hindi or in Sanskrit. It's a deliberate sexist abuse. ବହୁତ ଦୁଃଖର କଥା ଯୋଉଟା ହେଇଛି ଆଦରଣୀୟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି ଆମ ସମସ୍ତଙ୍କର ଅସୀମ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ରହିଛି ଏହି ଅବସ୍ଥାରେ ଯେ କଂଗ୍ରେସ କହୁଛି ଏ କଂଗ୍ରେସର ସଂସ୍କାର କରୁଛି ପରସୁ ବି ହମସେ ପୁଛା ଗୟା କାଲ ବି ହମସେ ପୁଛା ଗୟା ପତ୍ରକାର କି ତରଫ ସେ ମିଡିଆ ବାଲୋ ସେ କି ଆପ କହାଁ ଜାନେ କା କୋଶିଶ କର ରହେ ହୈଁ ପରସୁ ବି ମୈନେ କହା ଥା କି ରାଷ୍ଟ୍ରପତି ଭବନ ହମ ଲୋଗ ଜାନା ଚାହତେ ହୈଁ राष्ट्रपति से मिलना चाहते हैं हमारा बात रखने के लिए कल भी ये न हो बताई कल भी मैंने ये कहा कि हम राष्ट्रपति जी भवन जाना चाहते हैं और राष्ट्रपति बोलने का तुरंत बाद मुंह से निकल गया राष्ट्रपति जी के साथ मिलना चाहते हैं उसी समय ये पत्रकार बात सुनते ही निकल चुके मैं उनको ढूंढने का कोशिश किया लेकिन देखा नहीं क्योंकि मैं उसी समय उनको कह देते कि ये गलत सब निकल चुके हैं आप इसको मत मतलब इसको तवज्जो दिया करो क्योंकि हम जानते हैं हिंदुस्तान की राष्ट्रपति चाहे वहां ब्राह्मण हो चाहे मुसलमान हो चाहे आदिवासी हो कहीं जो भी हो वो हमारे लिए राष्ट्रपति राष्ट्रपति राष्ट्रपति
मैम विल यू आस्क अधीर लाड टू अपोलोजाइज ही हैज ऑलरेडी अपोलोजाइज्ड